ସ୍ମରଣ କରିବା ନାହିଁ। ଆଉ ଯେତେବେଳେ ଯୀଶୁ ସେଇ ନୂତନ ନିୟମ ଲେଖୁଛନ୍ତି ଭୂମିରେ, ତାପରେ ଯୀଶୁ ସେଇ ବ୍ୟଭିଚାରିଣୀ ସ୍ତ୍ରୀକୁ କହିପାରୁଛନ୍ତି ତୁମର ପାପ ଓ ଅପରାଧ ଆମେ ଆଉ ସ୍ମରଣ କରିବା ନାହିଁ। ଏହିପରି ବ୍ୟବସ୍ଥା ଲେଖି ସାରିବା ପରେ ଯୀଶୁ କହୁଛନ୍ତି ଯାଅ ଆଜିଠାରୁ ଆଉ ପାପ କର ନାହିଁ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ପରମେଶ୍ୱର ଆମମାନଙ୍କର ପାପ ସବୁ କ୍ଷମା କରିଅଛନ୍ତି ବୋଲି ଆମମାନଙ୍କୁ ପ୍ରତିଜ୍ଞା ଦେଲେ ଏବଂ ସେହି ପ୍ରତିଜ୍ଞାକୁ ସଫଳ କରିବା ନିମନ୍ତେ ସେ ଯୀଶୁଙ୍କୁ ପଠେଇଲେ ଏବଂ ଯୀଶୁ କ୍ରୁଶରେ କୃଷାର୍ପିତ ହେଲେ ଏବଂ ତାଙ୍କର ସେହି ରକ୍ତ ନେଇ ସେ ଏହି ଜଗତରେ ଥିବା ଯଜ୍ଞବେଦୀରେ ଦଉନାହାନ୍ତି, କିନ୍ତୁ ସେଇ ସ୍ୱର୍ଗରେ ଥିବା ଯଜ୍ଞବେଦୀରେ ସେଇ ମହାପବିତ୍ର ସ୍ଥାନରେ ପ୍ରବେଶ କରି ସେଠାରେ ସେ ତାଙ୍କର ରକ୍ତ ଦେଇ ଅଛନ୍ତି। ଏହି ସ୍ୱର୍ଗ ରାଜ୍ୟରେ ଯାହା କିଛି ବି ଅଛି ତାହା ହଉଛି ଚିରକାଳ ସ୍ଥାୟୀ। ସେଥିପାଇଁ ଆମମାନଙ୍କର ପାପ କ୍ଷମା ମଧ୍ୟ ହଉଛି ଚିରକାଳ ସ୍ଥାୟୀ, କାହିଁକି ତାହା ଏଇ ପୃଥିବୀରେ ସଫଳ ହୋଇନାହିଁ କିନ୍ତୁ ସ୍ୱର୍ଗରେ ସଫଳ ହୋଇଅଛି। ହାଲେଲୁୟା। ଆପଣମାନେ ଆଜି ଏଠାକୁ ଆସିଛନ୍ତି ସେଥିପାଇଁ ବହୁତ ଧନ୍ୟବାଦ। ମୁଁ ଗୁରୁବାର ଦିନ ମୋର ସର୍ଜରୀ ହେଲା, ଆଉ ତାପରେ ମୁଁ ଏଠିକି ଆସିକି ଠିଆ ହେଇପାରିବି କି ନାହିଁ ମୁଁ ଜାଣିପାରୁନଥିଲି, କିନ୍ତୁ ଆଜି ଯଦି ମତେ ଟିକେ ଅସୁସ୍ଥ ଲାଗୁଛି, କିନ୍ତୁ ହେଲେ ବି ମୁଁ ଏତେ ବଡ ପାଟିରେ ଆପଣମାନଙ୍କ ସାମ୍ନାରେ ବାକ୍ୟ ପ୍ରଚାର କରିପାରୁଛି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦିଅଟେ। ମୁଁ ମରିବା ପର୍ଯ୍ୟନ୍ତ ଏମିତି ବଡ ପାଟିରେ ମୁଁ ପ୍ରଚାର କରିକି ମରିବା ପାଇଁ ଇଚ୍ଛା କରୁଛି। ଆପଣ ମାନେ ବି ଏମିତି ମୋ ପରି ହିଁ ହୁଅନ୍ତୁ, ଆଉ ଏମିତି ବଡ ପାଟିରେ ସୁସମାଚାର ପ୍ରଚାର କରିକି ଶେଷ ପର୍ଯ୍ୟନ୍ତ ଆପଣ ମାନେ ନିଜ ଏଇ ଜଗତ ଛାଡି ଚାଲି ଯାଆନ୍ତୁ। ଯଦି ଆପଣ ବୁଝିପାରୁନାହାନ୍ତି ତାହେଲେ ବାରମ୍ବାର ବାକ୍ୟ ଶୁଣିକି ଆଉ ମୁଁ ଯେମିତି କହୁଛି ସେଇ ଅନୁସାରେ ଆପଣ ପ୍ରଚାର କରନ୍ତୁ। ଯୀଶୁ କ୍ରୁଶରେ କୃଷାର୍ପିତ ହେଲେ, ତାଙ୍କର ରକ୍ତ ଆମମାନଙ୍କ ନିମନ୍ତେ ଦେଲେ, ଆଉ ଯେହେତୁ କି ଆମେ ମାନେ ସେଇ ପ୍ରଥମ ନିୟମ ଲଙ୍ଘନ କଲୁ, ସେଥିପାଇଁ ଯେତେ ବି ଚେଷ୍ଟା କଲେ ଆମେ ମାନେ କେବେ ବି ସେଇ ବ୍ୟବସ୍ଥା ପାଳନ କରିପାରିବା ନାହିଁ, କେବେ ବି ମଧ୍ୟ ଆମେ ମାନେ ପାପରୁ କ୍ଷମା ପାଇପାରିବା ନାହିଁ। ଆମମାନଙ୍କର ଚେଷ୍ଟା ହଉଛି ଅର୍ଥହୀନ। ଆଉ ପରମେଶ୍ୱର ଦ୍ୱିତୀୟ ନିୟମ ଆମମାନଙ୍କୁ ଦେଉଅଛନ୍ତି, ତାହା କଣ? ଆମେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆମେ ଆଉ ସ୍ମରଣ କରିବା ନାହିଁ। ପରମେଶ୍ୱର ଏହିପରି ପ୍ରତିଜ୍ଞା ଆମମାନଙ୍କୁ ଦେଲେ ଏବଂ ତାଙ୍କର ସେହି ପ୍ରତିଜ୍ଞା ଅନୁସାରେ ପରମେଶ୍ୱର ଆମମାନଙ୍କୁ ନୂତନ ନିୟମ ଦେଇଅଛନ୍ତି। ଆଉ ସେ ଯେମିତିକି ପୁରାତନ ନିୟମ ସେଇ 10 ଆଜ୍ଞା ପରମେଶ୍ୱର ତାଙ୍କର ଅଙ୍ଗୁଳି ଦ୍ଵାରା ଲେଖିଥିଲେ, ଏଇ ନୂତନ ନିୟମ ମଧ୍ୟ ତାଙ୍କର ଅଙ୍ଗୁଳି ଦ୍ଵାରା ଲେଖିବାର ଥିଲା। ସେଥିପାଇଁ ସେଇ ବ୍ୟଭିଚାରିଣୀ ସ୍ତ୍ରୀକୁ ରକ୍ଷା କଲା ବେଳେ ଯୀଶୁ କଣ କରୁଛନ୍ତି? ଯୀଶୁ ସେତେବେଳେ ସେ ପୁରାତନ ନିୟମ ଅନୁସାରେ ତାର ବିଚାର କରିପାରି ନଥାନ୍ତେ, କାହିଁକି ନା ପୁରାତନ ନିୟମ ଅନୁସାରେ ବିଚାର କରିଥିଲେ ତାକୁ ପଥର ଦ୍ଵାରା ମାରିବା ପାଇଁ ସେ ଯୋଗ୍ୟ ଥିଲା। ସେଥିପାଇଁ ଯୀଶୁ ସେତେବେଳେ ନୂତନ ନିୟମ ଦଉଛନ୍ତି। ସେ ନୂତନ ନିୟମ କଣ? ଆମେ ସେମାନଙ୍କର ଅପରାଧ ସବୁ କ୍ଷମା କରିବା ଆଉ ସେମାନଙ୍କର ପାପ ଆମେ ଆଉ ସ୍ମରଣ କରିବା ନାହିଁ। ଯୀଶୁ ଯେତେବେଳେ ଏଇ ନୂତନ ନିୟମ ଦଉଛନ୍ତି, ସେତେବେଳେ ଏଇ ନୂତନ ନିୟମ ଦ୍ଵାରା ସେ ସ୍ତ୍ରୀ ଲୋକ ଉଦ୍ଧାର ପାଉଛି। ପ୍ରଥମ ନିୟମ ଅନୁସାରେ ଆମେ ମାନେ ପ୍ରଥମ ନିୟମ ଅନୁସାରେ ଆମେ ମାନେ ହେଲୁ ଅପରାଧୀ, ଆମେ ମାନେ ମରିବା ପାଇଁ ଯୋଗ୍ୟ ଅଟୁ। ନୂତନ ନିୟମ ଅନୁସାରେ କିଛି କରିବାର ଆବଶ୍ୟକତା ନାହିଁ, କରିବେ ଏବଂ ଆମମାନଙ୍କୁ ଯୀଶୁ ପ୍ରତିଜ୍ଞା ଦେଇଅଛନ୍ତି। ଆଉ ସେଥିପାଇଁ ଆଉ ଆମମାନଙ୍କର ପାପ ଚିରକାଳ ନିମନ୍ତେ କ୍ଷମା ହୋଇଅଛି। ବର୍ତ୍ତମାନ କୋରିଆରେ ବହୁତ ଲୋକମାନେ ଅଛନ୍ତି, ସେମାନେ ନିଜର ପାପରୁ କ୍ଷମା ପାଇ ପାରୁନାହାନ୍ତି। ସେମାନେ ପ୍ରେୟର ଟାୱାରକୁ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି ଆଉ ସେମାନେ କାନ୍ଦୁଛନ୍ତି। ଆଉ କାନ୍ଦି କାନ୍ଦି ଆପଣ ପାପରୁ କ୍ଷମା ପାଇପାରିବେନି। ଗୋଟେ ଗୀତ ମଧ୍ୟ ଅଛି, କାନ୍ଦିବା ଲୁହ ଦ୍ଵାରା ନୁହେଁ। ଆପଣ ପାପ ସ୍ୱୀକାର କରିବା ଦ୍ଵାରା ପାପ କ୍ଷମା ପାଇପାରିବେନି। କେବଳ ଗୋଟିଏ ଉପାୟ ଦ୍ଵାରା ଆପଣ ପାପରୁ କ୍ଷମା ପାଇପାରିବେ, ତାହା ହଉଛି ପାପର ବେତନ ଯଦି ଆପଣ ପରିଶୋଧ କରୁଛନ୍ତି। ଯୀଶୁ ଆମମାନଙ୍କର ପାପର ବେତନ
ପରିଶୋଧ କରିବା ନିମନ୍ତେ ଆସିଲେ। ଆଉ ପାପର ବେତନ ହଉଛି ମୃତ୍ୟୁ। ସେଥିପାଇଁ ଯୀଶୁ କ୍ରୁଶରେ ମୃତ୍ୟୁ ଭୋଗ କଲେ। ଆଉ ଯେତେବେଳେ ସେ ତାଙ୍କର ରକ୍ତ ଦଉଛନ୍ତି, ସେଇ ରକ୍ତ ଦ୍ଵାରା ଆମ ମାନଙ୍କର ପାପ କ୍ଷମା ହେଲା। ଯୀଶୁଙ୍କର ପାପ କ୍ଷମା ନିମନ୍ତେ କ୍ରୁଶାର୍ପିତ ହେଲେ। ଯୀଶୁଙ୍କର ପାପ କ୍ଷମା କରିବା ନିମନ୍ତେ ଯୀଶୁ ତାଙ୍କର ରକ୍ତ ଦେଲେ। ଆଉ ତାଙ୍କର ସେଇ ରକ୍ତ ଦ୍ଵାରା ଆମମାନଙ୍କର ପାପ ଚିରକାଳ ନିମନ୍ତେ କ୍ଷମା ହେଲା, ଚିରକାଳ ନିମନ୍ତେ ଧୌତ ହେଲା। ଆମମାନଙ୍କର ପାପ ଦୁଇଟି ସ୍ଥାନରେ ରେକର୍ଡ ହେଇଛି। ଗୋଟେ ହଉଛି ଆମ ମାନଙ୍କର ହୃଦୟର ଫଳକରେ, ଆଉ ଗୋଟେ ହଉଛି ଯଜ୍ଞବେଦୀର ଶୃଙ୍ଖରେ। ଆଉ ସେ ଯଜ୍ଞବେଦୀରେ ସେଇ ପାପ ସବୁ ରେକର୍ଡ କରି ରଖାଯାଇଛି। ଆଉ ହଉଛି ଆମମାନଙ୍କର ହୃଦୟ ଫଳକରେ ତାହା ଲେଖା ଯାଇଅଛି। ଆଉ ସ୍ୱର୍ଗ ରାଜ୍ୟରେ ଥିବା ସେଇ ଯଜ୍ଞବେଦୀର ଶୃଙ୍ଖରେ ପରମେଶ୍ୱର ତାହା ରେକର୍ଡ କରିକି ରଖିଅଛନ୍ତି। ଆଉ ଯଜ୍ଞବେଦୀର ଶୃଙ୍ଖରେ ଯେଉଁ ପାପର ରେକର୍ଡ ହେଇଛି, ସେଇଟା ହଉଛି ଅନନ୍ତକାଳୀନ ପାପ ନିମନ୍ତେ ରେକର୍ଡ କରାଯାଇଛି। ଏବେ ଆମେମାନେ ସେଇ ଯଜ୍ଞବେଦୀରେ ରେକର୍ଡ କରାଯାଇଥିବା ପାପକୁ ନିଜର ପାପ ସ୍ୱୀକାର କିମ୍ବା ନିଜର ଚେଷ୍ଟା ଦ୍ଵାରା କେବେ ମଧ୍ୟ କ୍ଷମା କରିପାରିବା ନାହିଁ। ତାହା ସମ୍ଭବ ନୁହେଁ। ତେବେ ଆପଣ ମାନେ ଦେଖନ୍ତୁ, ବାଇବଲରେ କଣ ଲେଖା ହେଇଛି? ଜଣଙ୍କର ପାପ ଯୀଶୁ ନେଲେ, ଆଉ ଜଣଙ୍କର ପାପ ଛାଡିଦେଲେ, ଏମିତି ଲେଖା ହେଇଛି କି? ଆଉ ଯୀଶୁ ଆମ ମାନଙ୍କର ପାପ ଚିରକାଳ ନିମନ୍ତେ କ୍ଷମା କରିଅଛନ୍ତି। ଆମେ ମାନେ ପାପ ସ୍ୱୀକାର କରିଲେ ଆମମାନଙ୍କର ପାପ କ୍ଷମା ହବ, ସେମିତି ନୁହେଁ। ଆଉ ଯେତେବେଳେ ଆମମାନଙ୍କର ପାପ ଯଜ୍ଞବେଦୀରେ ଶୃଙ୍ଖରେ ଯେଉଁ ପାପ ଲେଖା ଯାଇଅଛି, ସେଇ ପାପ ଯେତେବେଳେ ଯୀଶୁଙ୍କର ରକ୍ତ ଦ୍ଵାରା ଢାଙ୍କି ହେଇଯିବ, ସେତେବେଳେ ଆମ ମାନଙ୍କର ପାପ କ୍ଷମା ହେବ। ତେବେ ଯୀଶୁ ସେହି କାର୍ଯ୍ୟ କରିଛନ୍ତି କି ନାହିଁ ତାହା ଜାଣିବା ହଉଛି ଗୁରୁତ୍ୱପୂର୍ଣ୍ଣ। ଯୀଶୁ ସେହି ସମସ୍ତ କାମ କରିସାରି ଅଛନ୍ତି। ସେଥିପାଇଁ ଆମମାନଙ୍କର ପାପ ଚିରକାଳ ନିମନ୍ତେ କ୍ଷମା ହୋଇଅଛି। ଆପଣ ମାନେ ବୁଝିପାରୁଛନ୍ତି, ବିଶ୍ୱାସ କରୁଛନ୍ତି? ତେବେ ଆପଣ ମାନେ ପାପୀ କି? ଯୀଶୁ ଆପଣଙ୍କର ପାପ ପାଇଁ ରକ୍ତ ଦେଲେ, ଆଉ ସେହି ରକ୍ତ ଯୀଶୁ ଯଜ୍ଞବେଦୀର ଶୃଙ୍ଖରେ ଦେଲେ। ଆଉ ସେହି ଯଜ୍ଞବେଦୀର ଶୃଙ୍ଖରେ ସେହି ରକ୍ତ ଦେବା ଦ୍ଵାରା ଆମେ ମାନେ ଚିରକାଳ ନିମନ୍ତେ କ୍ଷମା ହେଲୁ। ମୁଁ ଆଜି ଆପଣ ମାନଙ୍କୁ ଆଉ ଟିକେ ବିସ୍ତୃତ ଭାବରେ ଏହି ବିଷୟ କହିବା ପାଇଁ ଇଚ୍ଛା କରୁଥିଲି। ଯଦି ଆପଣ ଜଣେ ପାଷ୍ଟର ଅଟନ୍ତି, ଆଉ ଏଇ ବିଷୟ ଯଦି ଆପଣ ସଠିକ ଭାବରେ ଜାଣିକି ଯଦି ଆପଣଙ୍କର ମଣ୍ଡଳୀର ସଦସ୍ୟ ମାନଙ୍କୁ ପ୍ରଚାର କରିବେ, ସେମାନେ କେତେ ଖୁସି ହେବେ। ପାପ ସ୍ୱୀକାର କର, ପାପରୁ କ୍ଷମା ପାଇବ। ତାହା ହଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଶିକ୍ଷା। ଯୀଶୁ ଆମ ମାନଙ୍କର ପାପର ବେତନ ପରିଶୋଧ କରିଅଛନ୍ତି କ୍ରୁଶରେ। ଆଉ ସେଥିପାଇଁ ବାପ୍ତିଯୋଗ ଯୋହନ ଯୀଶୁଙ୍କ ବିଷୟରେ କଣ ସାକ୍ଷ୍ୟ ଦଉଛନ୍ତି? ଏହି ଦେଖ ଈଶ୍ୱରଙ୍କ ବେଶ ଶାବକ ଯେ ଜଗତର ପାପ ବହି ନେଇ ଯାଆନ୍ତି। ଆଉ ଆପଣ ମାନେ ଯୀଶୁଙ୍କ ଏହି ବାକ୍ୟକୁ ବିଶ୍ୱାସ କରିବା ହଉଛି ଯୀଶୁକୁ ବିଶ୍ୱାସ କରିବା। ଯୀଶୁକୁ ବିଶ୍ୱାସ କରିବାର ଅର୍ଥ ହଉଛି ପାପରୁ କ୍ଷମା ପାଇବା। ଯୀଶୁଙ୍କ ନାମର ଅର୍ଥ ହଉଛି ଉଦ୍ଧାର। ଆଉ ଆପଣ ମାନେ ଏଇ ବିଶ୍ୱାସକୁ ଆପଣଙ୍କର ହୃଦୟରେ ରଖନ୍ତୁ। ଯଦି ଆପଣଙ୍କର ବିଶ୍ୱାସର ଜୀବନର ଆଉ ମୂଳଦୁଆ ଯଦି ଠିକ ହବ, ତାହେଲେ ଆପଣ ମାନଙ୍କର ବିଶ୍ୱାସର ଜୀବନ ମଧ୍ୟ ସହଜ ହେଇଯିବ। ଆପଣଙ୍କର ବିଶ୍ୱାସ ଜୀବନର ମୂଳଦୁଆ ହଉଛି ପାପ କ୍ଷମା। এই ବିଷୟ ଆପଣ ନିଜର ହୃଦୟରେ ରଖନ୍ତୁ। ମୁଁ ପରମେଶ୍ୱରଙ୍କ ସମ୍ମୁଖରେ ଆଜି ବହୁତ ଧନ୍ୟବାଦୀ ଅଟେ। ଆଉ ମୁଁ ଆଶା କରୁଛି ଆଜିର ଏଇ ବାକ୍ୟ ଆପଣ ମାନଙ୍କ ଜୀବନରେ ମହାନ ଆଶୀର୍ବାଦ ହେବ। ଆଜିର ଏଇ ବାକ୍ୟ ଆପଣ ମାନଙ୍କ ଜୀବନରେ ଆଶୀର୍ବାଦ ହେଇପାରିଲା କି? ମୁଁ ଆପଣ ମାନଙ୍କୁ ଗୋଟେ ବିଷୟ କହିବାକୁ ଇଚ୍ଛା କରୁଛି। ଆପଣ ଘରକୁ ଯାଇକି ଭଲରେ ବସିକି ବାଇବଲ ଖୋଜନ୍ତୁ। ଆଜି ଯାହା ପଢିଲେ, ଆଉ ଆଜି ଯାହା ମୁଁ କହିଲି, ତାହା ପ୍ରକୃତରେ ବାଇବଲରେ ଲେଖା ହେଇଛି କି ନାହିଁ। ଆପଣ ମାନେ ଲେବୀୟ ପୁସ୍ତକ ପଢନ୍ତୁ, ଏବ୍ରି ପୁସ୍ତକ ପଢନ୍ତୁ, ଜେରେମିୟା ପୁସ୍ତକ ପଢନ୍ତୁ। ତାପରେ ଆପଣଙ୍କର ସବୁଠାରୁ ନିକଟତର ବନ୍ଧୁ କୁଟୁମ୍ବର ଲୋକମାନଙ୍କୁ, ଆପଣ ମାନଙ୍କର ପ୍ରେମମୟ ମାଙ୍କୁ, ଆପଣଙ୍କର ସ୍ନେହର ପ୍ରିୟ ପୁଅ ମାନଙ୍କୁ, ଝିଅ ମାନଙ୍କୁ, ସ୍ୱାମୀଙ୍କୁ ଏହି ବିଷୟ କୁହନ୍ତୁ।
ଆମ ବାପାଙ୍କର ବହୁତ ଜଣ ସାଙ୍ଗ ଥିଲେ। ମୋର ଗାଁ ହଉଛି ସର୍ଦାର। ସାନ ବେଳଠୁ ଆମ ବାପା ତାଙ୍କ ଗାଁରେ ହିଁ ରହୁଥିଲେ। ଆଉ ତାଙ୍କ ସାଙ୍ଗମାନଙ୍କ ସହିତ ତାଙ୍କୁ ସମୟ ବିତେଇବା ପାଇଁ ବହୁତ ଭଲ ଲାଗେ। ମୁଁ ତାଙ୍କୁ ଯୀଶୁଙ୍କୁ ବିଶ୍ୱାସ କର ବୋଲି ମତେ କହିଲେ। ସେ ମତେ କହିବେ ଆସନ୍ତା ବର୍ଷ ଶୀତ ଦିନରେ ବିଶ୍ୱାସ କରିବି। କଣ ପାଇଁ ବାପା? ନାଇଁ ମୋର ସାଙ୍ଗର ପୁରା ଜନ୍ମଦିନ ଅଛି, ଆଉ ଜନ୍ମଦିନରେ ଟିକେ କେମିତି ତା ସାଙ୍ଗରେ ନ ପିଇଲେ ମୁଁ କେମିତି ତା ଜନ୍ମଦିନରେ ଯୋଗ ଦେବି? 17 ବର୍ଷ ସିଏ ନେକ୍ସଟ ସିଜନରେ ବିଶ୍ୱାସ କରିବି ବୋଲି କହିକି ଯୀଶୁଙ୍କୁ ବିଶ୍ୱାସ କଲେନି। ମୁଁ ଯେତେବେଳେ ଦେଗୁରେ ପ୍ରଥମେ ଚର୍ଚ୍ଚ ଆରମ୍ଭ କରୁଥିଲି, ସେତେବେଳେ ଆମ ବଡ ଭାଇ ଆମର ଘର ତିଆରି କରିବା ପାଇଁ ଚିନ୍ତା କଲେ। ଆଉ ଆମ ପାଖରେ ବେଶୀ ଟଙ୍କା ନଥିଲା। ସେଥିପାଇଁ ଆମର ସାନ ବାପା ଯିଏକି ଜାପାନରେ କାମ କରନ୍ତି, ଆଉ ସେ ବହୁତ ଟଙ୍କା ସେଠି ନିଜର ବିଜନେସ ଦ୍ଵାରା ରୋଜଗାର କରିଥିଲେ। ଆଉ ଯେତେବେଳେ ମୋ ଭାଇ ତାଙ୍କୁ କହିଲେ ସାନ ବାପା ମୁଁ ଘର ତିଆରି କରିବା ପାଇଁ ଇଚ୍ଛା କରୁଛି, ମତେ ଟିକେ ଟଙ୍କା ଦେଇଥାଅ। ଆଉ ଅଳ୍ପ କିଛି ଟଙ୍କା ଦେବାର ଥିଲା, ସେ ଦେଇଥିଲେ। ମୁଁ ସହଜରେ ଦେଇ ପାରିଥାନ୍ତେ। ସେ କହିଲେ ମୁଁ ଦେବିନି। ଆଉ ସେତେବେଳେ ମତେ ଟିକେ ଲାଜ ଲାଗିଥିଲା, ଏମିତି କଣ ସେ କହିଲେ। ସେ କହିଲେ ତୁ ଆସିକି ମୋ ସାଙ୍ଗରେ କାମ କରେ, ମୁଁ ତତେ ଦରମା ଦେବି। ମୁଁ ତୋଠୁ ତତେ ଖାଇବା ପାଇଁକି ଦେବି, ଶୋଇବା ପାଇଁ ଦେବି, ଆଉ ଯେତିକି ଦରମା ପାଇବୁ ସେତିକି ତୁ ନେବୁ। ଆଉ ଯଦି ଗୋଟେ ମାସ ଯଦି ଆମ ଭାଇ କାମ କରିଥାନ୍ତେ, ତାଙ୍କର ଦରମା ବହୁତ ଅଧିକ ଥିଲା। ସେଥିପାଇଁ ସେ 6 ମାସ ଯାଇକି ଆମର ସାନ ବାପାଙ୍କ ଘରେ କାମ କଲେ। ଆଉ ତାଙ୍କ ପାଖରେ ସେ ଯାଇକି ଯେତେବେଳେ ସେଠି କାମ କରୁଥିଲେ, ଆଉ ସେତେବେଳେ ଆମ ଭାଇଙ୍କ ପାଖରେ ଆମ ବାପା ରହୁଥିଲେ। ଆଉ ମୋ ଭାଇ ମତେ କହିଲେ ଆଉ ତୁ ଟିକେ ବାପାକୁ ତୋ ପାଖରେ ରଖିପାରିବୁନି କି? ମୁଁ ଆମ ବାପାଙ୍କୁ ମୋ ପାଖରେ ରଖିବାକୁ ଇଚ୍ଛା କରୁଥିଲି, କିନ୍ତୁ ମୁଁ କହିପାରୁନଥିଲି। ଆଉ ଦେଗୁରେ ଗୋଟେ ଛୋଟ ଘର ମୋର ଥିଲା। ସେଇ ଛୋଟ ଘରେ ଆମ ବାପାଙ୍କୁ ମୁଁ ଆଣିକି ରଖିଲି। ଆଉ ସେତେବେଳେ ଆମ ବାପାଙ୍କର ଦେହ ବହୁତ ଅସୁସ୍ଥ ଥିଲା। ଆଉ ସେତେବେଳେ ମୁଁ ଆମ ବାପାଙ୍କୁ କହିଲି, ଆଉ ଦିନେ ଆମ ବାପା ମତେ ଡାକିଲେ। ଆଉ ମୋର ଝିଅର ନାଁ ହଉଛି ଉତ୍ସୁକ। ଆଉ ସେ ମତେ ପଚାରିଲେ ଉତ୍ସୁକ ବାପା ତମେ ବାହାରେ ଅଛ କି? ମୁଁ କହିଲି ହଁ ବାପା ମୁଁ ଅଛି। ସେତେବେଳେ ମୋ ସ୍ତ୍ରୀ ଆଉ ମୁଁ ରୁମ ଭିତରକୁ ଯାଇଥିଲୁ। ଆମ ବାପା ଶୋଇଥିଲେ, ହଠାତ୍ ଯେତେବେଳେ ସେ ଉଠିକି ବସିଲେ, ଆଉ ସେତେବେଳେ ହଠାତ୍ ସେ ରକ୍ତ ବାନ୍ତି କରିଥିଲେ। ଆଉ ତାପରେ ରକ୍ତ ସବୁ ଆମେ ସଫା କରି ସାରିଲା ପରେ, ସେ ବାନ୍ତି ସବୁ ସଫା କରିଲା ପରେ ଆମେ ତାଙ୍କ ପାଖରେ ବସିଲୁ। ମୁଁ ତାଙ୍କୁ ସେତେବେଳେ କହିଥିଲି ବାପା ଏବେ ବଡ ଭାଇ ବି ନାହାନ୍ତି, କିନ୍ତୁ ଯଦି ଆପଣ ଚାଲିଯିବେ, ବାପା ମୁଁ ଆପଣଙ୍କର ସ୍ୱର ଶୁଣିବା ପାଇଁ ଇଚ୍ଛା କରୁଛି। ଆଉ ଗୋଟେ ରେକର୍ଡର ଆପଣଙ୍କ ପାଇଁ ପ୍ରସ୍ତୁତ କରିଛି। ଆପଣ ଆଉ ଏଠି କିଛି କହିବାକୁ ଇଚ୍ଛା କରୁଥିଲେ ଆପଣ କୁହନ୍ତୁ। ପ୍ରାୟ 1 ଘଣ୍ଟା ପାଖାପାଖି ସେ ବହୁତ ବିଷୟ କହିଲେ। ଆଉ ଶେଷରେ ସେ କହିଥିଲେ ମୁଁ ଯଦି ମରିଯିବି, ଆଉ ସୁଆଙ୍ଗ ଗାଁରେ ସେଠି ମିଷ୍ଟର କିମ୍ ଅଛନ୍ତି, ଆଉ ତମେ ତାଙ୍କୁ ଡାକିବ। ତାଙ୍କୁ ଡାକିଲେ ସେ ମୋର ଡ୍ରେସ ଚେଞ୍ଜ କରିବା ପାଇଁ ଘୃଣା କରିବେନି, କାହିଁକି ନା ସାନ ବେଳୁ ସେ ତାଙ୍କ ପାଇଁ ବହୁତ କିଛି କରିଛି। ଆଉ ତମ ମାଙ୍କୁ ଯୋଉଠି ତମେ ପୋତିଛ ସେଇ ପାଖରେ ମତେ ମଧ୍ୟ ପୋତିଦବ। ଆଉ ମୁଁ କହିଲି ବାପା ତମେ ଚାଲିଗଲା ପରେ ତମେ ଯେମିତି କହିଛ ଠିକ ସେମିତି ହିଁ ତମର ସମାଧି ଆମେ କରିବୁ। କିନ୍ତୁ ବାପା ତୁମର ଶରୀରକୁ ଆମେ ବହୁତ ଭଲରେ ସମାଧି ଦେବୁ। ତମେ ଯେମିତି ଇଚ୍ଛା କରୁଛ ସେମିତି ଆମେ ତୁମ ଶରୀରକୁ କରିବୁ, କିନ୍ତୁ ତୁମର ଆତ୍ମା ବିଷୟରେ କଣ? ସେ କହିଲେ ମୁଁ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା କରୁଛି, କିନ୍ତୁ ବର୍ତ୍ତମାନ ବହୁତ ଡେରି ହେଇଗଲାଣି। କିଛି ଯୋଗ୍ୟତା ଥିଲେ ତ ମୁଁ ସ୍ୱର୍ଗକୁ ଯିବି। ଆମେ ସ୍ୱର୍ଗ କଣ ନିଜର ଯୋଗ୍ୟତା ପାଇଁ ଯାଉଛୁ କି? ଆମେ ମାନେ ନିଜର ଯୋଗ୍ୟତା ପାଇଁ ସ୍ୱର୍ଗକୁ ଯାଉନୁ। ଆଉ ସେଦିନ ମୁଁ ତାଙ୍କୁ ସୁସମାଚାର ପ୍ରଚାର କଲି। ଆଉ ସେଦିନ ଆମ ବାପା ଉଦ୍ଧାର ପାଇଲେ। ସେତେବେଳେ ଆମେ ଗୋଟେ ଗାଡି ଭଡା କରିକି ଆମ ବାପାକୁ ନେଇକି ଗାଁକୁ ନେଇକି ଯାଇଥିଲୁ। ଆଉ ଆମ ବାପା ରାତିରେ ଶୋଇକି ଉଠିଲେ, ସକାଳୁ ଉଠିକି କହିଲେ ଆଉ ଗତକାଲି ଯୋଉ ଗାଡିରେ ମୁଁ ଆସିଲି ସେଠି ମୁଁ ବହୁତ ଭଲରେ ଆସିଲି।
मते बहुत भल लगुच आज आउे से कहते मोर सांग मान टे डाकिक आने मुझे सांग मान डाकिक आनी आते से मत कहते मोर सेकेंड पुओ अंशुकर बापा जो जीशु को विश्वास करुचे तुम्हें मैंने से जीशु को विश्वास कर आम भल सांग कि नाई आम मु तुम बहुत भल सांग से तुम आगुरी मु जाइकी आ स्वर्ग भल जगह रखी तमें पर आस मु आगुरी जाऊँगी आम बापा बहुत खुशी होते आम परमेश्वर ठार आशीर्वाद पाइली जमीती कि मोर समस्त परिवार समस्त बंधु माने आमर निकट संपर्क समस्त उद्धार पाइबे आ पाप स्वीकार कर पापरु क्षमा पाइब एहीपरि अर्थहीन कथा आपण माने लोक को शिक्षा दियंतु पाप स्वीकार करबा होची पाप क्षमा पाइबार गोटे प्रोसेस मन परिवर्तन होची पाप क्षमा पाइबार गोटे प्रोसेस ताहा पाप क्षमा नुहे यीशु ख्रीष्ट आमानकर पाप क्षमा करि अछति बोली सेही सत्यता को विश्वास करबा होची पाप क्षमा पाइबा आपण मानक मध्यरु जार पाप अछि आपण माने हाथ उठातु कहा पाखरे नाही आपण माने वर्तमान पर्यंत पापरु क्षमा पाइबा पई बहुत चेष्टा करथिले किंतु आपण माने पापरु क्षमा पाई पारु नथिले एई थर आपण मानकर जीवन रे अनेक गुडे आत्मिक जीवन को नै कि समस्या थिबो से विषय रो मध्ये मु आपण मानको कहिबा पई इच्छा करूची समग्र विश्व रे मु वर्तमान एही शिक्षा देउ अछि एवं अनेक राष्ट्रपति माने मध्ये पापरु क्षमा पाउछथि फॉरेन कंट्रीज रे अनेक लोक माने पापरु क्षमा पाउछथि आपण माने जदि बा मो फळिया एते भलरे प्रचार करि पारु नाहांती समस्या नाही आपण माने जेतिकी पाउछथि आ मोठो मु जहा कहूची तार अल्प किछि मध्ये आपण माने जदि निजर सांग मानको कहि परिबे ताले से माने मध्ये परित्राण पाइबे आ से माने जदि आपण को द्वारा परित्राण पाइबे जीवन सारा से माने आपण को धन्यवाद देबे एवं आपण को प्रति से माने खुशी हेबे आसतु आमे माने प्रार्थना करिबा परमेश्वर आमानकर चेष्टा द्वारा नुहे किंतु जीशुकर रक्त द्वारा आमे माने पापरु क्षमा पाइ अनेक लोक माने जानि छथि से माने जहा करूछथि तो द्वारा से माने पापरु क्षमा पाइ परिबे नाही किंतु हेले मध्ये से माने चेष्टा करूछथि जीशुकर रक्त द्वारा आमानकर पाप क्षमा होई अछि केवल एति कि विश्वास करिबा द्वारा से माने पापरु क्षमा पाइबे किंतु हेले मध्ये से माने निजर चेष्टा द्वारा पापरु क्षमा पाइबा पाइ कि परिश्रम करूछथि किंतु जीशु तुम्हें आम मानकर पाप सब क्षमा करि अछ सेति तुमको धन्यवाद देउ अछि आज आमे माने ए वाक्य सुनिलु सेति धन्यवाद देउ अछि आमे माने जीवन सारा जेपरि कि केवल ए समाचार निमंते बची कि शेषरे तुम सम्मुखरे ठिया हबो सेपरि तुमे आम मानको आशीर्वाद दियो जेपरि कि आम परिवार लोक मानक सहित आमर सांग मानक सहित आमे मिसिकी स्वर्ग को जिमु सेही परि आशीर्वाद तुमे आम मानको दियो आज तुमे आम मानको ए समय दे जो देखै दिबारु तुमको धन्यवाद दे ए प्रार्थना मु यीशु नाम रे मागु छी आमीन आमीन बहुत बहुत धन्यवाद आइए भणी माने आज शुक्रवार आसंता काली शनिवार परदिन रविवार आउ देखु देखु दिन प्रकृत बीती जाउची आज 8 तारिख हे गला हमरो आज होची बालीगुडा रे हम मनकर क्रिसमस कांटाटा अछि प्रभु को अनुग्रह द्वारा बहुत बढ़िया जगह बालीगुडा रे प्रकृत रे मिलेची आ कांटाटा होची बेसी बढ़िया जेतु सीधा सड़क सुसमाचार को प्रचार करी हबो हजार हजार लोक मान तो समस्त प्रार्थना करि दियंतु आसंता काली हमर कोटगड़ रे कांटाटा अछि परदिन विषम कटक रे हम तो हमर ओडिसा रे प्रथम फेज रे तीनटा जगह रे कांटाटा होछि हमनकर सेति भाई समस्त क्रिसमस कांटाटा निमंते प्रार्थना कर दियंतु आ द्वितीय रे हमर सेकंड फेज 19 तारिख रो आरंभ राउरकेला अनुगुल भुवनेश्वर आउ जीव देगिरी ए पर्यंत भुवनेश्वर पे जगह मन को मिलेनी भाई बुढ़ी माने समस्त भुवनेश्वर रो क्रिसमस कांटाटा निमंते मध्य प्रार्थना कर दियंतु आउ
ଆମମାନଙ୍କର ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ପ୍ରଭୁ ତାଙ୍କର ଦାସଙ୍କୁ ଭାରତକୁ ପଠଉଛନ୍ତି 14, 15, 16 3 ଦିନ ଧରିକି ଆମମାନଙ୍କର ଆଉ ମହା ବାଇବଲ ସଭା ହବ। ପ୍ରଥମ ଦିନରେ 2 ଲକ୍ଷ ଲୋକରୁ ଅଧିକ ଲୋକ ଜମା ହେବେ 14 ତାରିଖ ଦିନ, ଆଉ 15 ତାରିଖ ଦିନ 1000 ଜଣ ପାଷ୍ଟର୍ସ ଆଉ ଲିଡର୍ସ ମାନେ ଜମା ହେବେ। ଆଉ ସନ୍ଧ୍ୟାରେ କ୍ରିସମାସ କାଣ୍ଟାଟା ହବ, ସେଇ ଜାଗାରେ ମଧ୍ୟ 10,000 ରୁ ଅଧିକ ଲୋକ ଜମା ହେବେ। ଆଉ 16 ତାରିଖ ଦିନ ବାଇବଲ ମିଶନ ଚର୍ଚ୍ଚରେ 50,000 ଲୋକ ଜମା ହେବେ, ଆଉ ପାଷ୍ଟର ସେ ଜାଗାରେ ବାକ୍ୟ ପ୍ରଚାର କରିବେ। ସେଥିପାଇଁ ପ୍ରଭୁଙ୍କର ଇଚ୍ଛା ଓ ଅନୁଗ୍ରହ ଅନୁସାରେ ଏ ସମୟରେ ଏ ନୂଆ ବର୍ଷ ଇଣ୍ଡିଆ ଦ୍ୱାରା ଆରମ୍ଭ ହେଲା, ଆଉ ଏ ବର୍ଷ ପ୍ରକୃତରେ 2023 ଭାରତ ଦ୍ୱାରା ଶେଷ ହବ। ସେଥିପାଇଁ ପ୍ରଭୁଙ୍କର ଦାସ ଭାରତକୁ ଆସିବା, ଆଉ ପ୍ରଭୁ ଆମ ଲୋକମାନଙ୍କୁ ବେଶୀ ଭଲ ପାଉଛନ୍ତି, ଆଉ ପ୍ରଭୁ ଅନେକ ଲୋକଙ୍କର ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏଇଟା କେବଳ ଗୋଟେ ଇଭେଣ୍ଟ ନୁହଁ, କିନ୍ତୁ ତ ଦ୍ୱାରା ଅନେକ ମଣ୍ଡଳୀ ଆଉ ଅନେକ ଚର୍ଚ୍ଚ ଯାକ ସ୍ଥାପିତ ହବ, ଏଇଟା ଆମେ ବିଶ୍ୱାସ କରୁଛୁ। ସେଥିପାଇଁ ପ୍ରଭୁଙ୍କର ଦାସଙ୍କ ନିମନ୍ତେ ବାଇବଲ କ୍ରୁସେଡ୍ ନିମନ୍ତେ ସମସ୍ତେ ପ୍ରାର୍ଥନା କରନ୍ତୁ। ଆଉ ଓପନଲି ତ ସମସ୍ତଙ୍କୁ ଆସ ବୋଲି କୁହା ହଉ ନାହିଁ, କିନ୍ତୁ ଆପଣମାନେ ଯିଏ କି ମଧ୍ୟ ଇଚ୍ଛା କରୁଛନ୍ତି ଚାହୁଁଛନ୍ତି ଆପଣମାନେ ଆସିପାରିବେ। ତ ଆପଣ ନିଜର ପାଷ୍ଟରଙ୍କ ମଣ୍ଡଳୀରେ ଯୋଗାଯୋଗ କରନ୍ତୁ, ଆଉ କେମିତି ଆସିବେ, କଣ ଆସିବେ, କେବେ ଆସିବେ, ସେ ବିଷୟରେ ସେମାନେ ଆପଣମାନଙ୍କୁ ପରିଚାଳନା କରିବେ। ତ ଏଇ ଜାଗାକୁ ଆସିବା ପାଇଁ ମଧ୍ୟ ସିଧାସଳଖ ଗାଡି ଆଉ ପ୍ରକୃତରେ ଟ୍ରେନ ନାହିଁ। ଫ୍ଲାଇଟ ରେ ଆପଣ ବେଙ୍ଗଲୋର ନହେଲେ ବେଙ୍ଗଲୋରରୁ ଏଇ ଜାଗାକୁ ଆସିପାରିବେ, ଆଉ ଚେନ୍ନାଇରେ ଏଇ ଜାଗାକୁ ଆସିପାରିବେ, ବିଶାଖାପଟନମ ରେ ଏଇ ଜାଗାକୁ ଆସିପାରିବେ। କିନ୍ତୁ ଟ୍ରେନ ହେଲେ ଡାଇରେକ୍ଟ ଟ୍ରେନ ପ୍ରକୃତରେ ନାହିଁ। ବିଶାଖାପଟନମ ର ଅଛି, ବିଜୟୱାଡାର ବସ୍ ଅଛି, ଆଉ ଏମିତି ପ୍ରକୃତରେ ଅଛି। ତ ଆପଣ ଗୋଟେ ଦିନ ପାଇଁ ବି ଆସିପାରିବେ, 2 ଦିନ ପାଇଁ ମଧ୍ୟ ଆସିପାରିବେ, 3 ଦିନ ପାଇଁ ମଧ୍ୟ ଆସିପାରିବେ। ଆଉ ଏଇ ଜାଗାରେ ଭାଇ ଓ ଭଉଣୀମାନଙ୍କର ରହଣି ନିମନ୍ତେ କିଛି ପ୍ରସ୍ତୁତ କରାଯାଉ ନାହିଁ, ଯେହେତୁ ଏଇ ଜାଗାରେ ଆମର ନିଜର କିଛି ମଧ୍ୟ ପ୍ରକୃତରେ ନାହିଁ। ସେଥିପାଇଁ ଆପଣ ଆସିଲେ ନିଜର ଖର୍ଚ୍ଚରେ ଆପଣ ମାନେ ହୋଟେଲ ହଉ କି ଯାହା ବି ହଉ ଆପଣ କରିକି ପ୍ରକୃତରେ ରହିବାକୁ ପଡିବ। ସେଥିପାଇଁ ଯିଏ କି ଆସିବା ପାଇଁ ଚାହୁଁଛନ୍ତି ଆପଣ ମାନେ ପରାମର୍ଶ ନିଅନ୍ତୁ, ଆଉ ସେ ଅନୁସାରେ ଆପଣ ପ୍ଲାନ୍ ମଧ୍ୟ କରନ୍ତୁ। ଆଉ ଭାଇ ଓ ଭଉଣୀ ମାନେ ଆମମାନଙ୍କର କମିଟମେଣ୍ଟ ଅଫରିଂ ଆମ ଓଡିଶା ମଣ୍ଡଳୀରୁ ଆମ ସେଣ୍ଟ୍ରାଲ ଇଷ୍ଟ ଇଣ୍ଡିଆର 22 ଲକ୍ଷ ଟଙ୍କା ଆମ ଭାଗରେ ପ୍ରକୃତରେ ପଡିଛି। ଏଥର ଆମ ଚର୍ଚ୍ଚରୁ 80 ଲକ୍ଷ ପାଖାପାଖି ଆଉ ଦାନ ପ୍ରକୃତରେ ଆମେ ସଂଗ୍ରହ କରୁଛୁ ପ୍ରତ୍ୟେକ ମଣ୍ଡଳୀକୁ। ଆଉ ପ୍ରତ୍ୟେକ ମଣ୍ଡଳୀକୁ ଗୋଟେ ଟାର୍ଗେଟ ବି ଦିଆଯାଇଛି, ଆଉ 8 ତାରିଖ ସୁଦ୍ଧା ପଠେଇ ଦିଅ ବୋଲି କହିଥିଲେ, କିନ୍ତୁ ଆଜି 8 ହେଇଗଲା। ତ ପ୍ରତ୍ୟେକ ମଣ୍ଡଳୀରେ ଇନକ୍ୱାରି କଲେ ଆଉ ଏତେ ହୃଦୟ ଦେଇକି ପ୍ରକୃତରେ ପ୍ରସ୍ତୁତ କରାଯାଇ ନାହିଁ, କିନ୍ତୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଆଉ ଯେହେତୁ ଏଇ ଜାଗାରେ ହ୍ୟାଣ୍ଡବିଲ୍ ହଉ, ପୋଷ୍ଟର ହଉ, ପାଷ୍ଟରଙ୍କର ଯିବା ଆସିବା ହଉ, ଭେନ୍ୟୁ ହଉ, ଖାଇବା ହଉ, ସବୁ ବିଷୟରେ ପ୍ରକୃତରେ ପ୍ରୋଗ୍ରାମ କରିବା ନିମନ୍ତେ ଏତେ ମୂଲ୍ୟ ପ୍ରକୃତରେ ଟଙ୍କା ବି ଖର୍ଚ୍ଚ ହଉଛି। ସେଥିପାଇଁ ପ୍ରତ୍ୟେକ ମଣ୍ଡଳୀର ହୃଦୟ ସହ ଆପଣ ମାନେ କମିଟମେଣ୍ଟ ଯାହା ବି କରିଛନ୍ତି, ତ ପାଷ୍ଟର ପାଙ୍କର ବାଇବଲ ସେମିନାର ନିମନ୍ତେ ଆପଣ ମାନେ ଦାନ ପ୍ରକୃତରେ କରନ୍ତୁ। ଆଉ ମାର୍କ 14 ପର୍ବରେ ଯେମିତି ମୂଲ୍ୟବାନ ପ୍ରେଗନେଣ୍ଟ ଅଏଲ ଯୋଉଟା ମାନେ ସେ ତୈଳର ପାତ୍ରକୁ ସ୍ତ୍ରୀ ଲୋକ ଭାଙ୍ଗି ଦଉଛନ୍ତି, ଯୀଶୁଙ୍କର ମସ୍ତକରେ ସେ ଢାଳି ଦଉଛନ୍ତି, ଆଉ ଯୀଶୁଙ୍କର ସମାଧି ନିମନ୍ତେ ସେ ଅଭିଷିକ୍ତ କରୁଛନ୍ତି। ତ ଇଂଲିଶ ଲେଖା ହେଇଛି 300 ଦେନାରୀ ଲେଖା ହେଇଛି। ସତରେ ଜଣେ ଲୋକ ଯଦି ମୂଲ୍ୟ କାମ କରିବ, ଚାକିରି କରିବ, ସେ କେତେ ସେଭିଂ କରିପାରିବେ। କିନ୍ତୁ ଏ ସ୍ତ୍ରୀ ଲୋକ ତାଙ୍କ ଜୀବନରେ ଯାହା ଯୋଉଟା ମୂଲ୍ୟ ବେଶୀ ମୂଲ୍ୟବାନ ବହୁମୂଲ୍ୟ ତୈଳ ଥିଲା, ଏ ତୈଳ କାହା ପାଇଁ ପ୍ରସ୍ତୁତ କରିଥିବେ? ବାପାଙ୍କ ପାଇଁ କରିଥିବେ। ମା ଚାଲିଯିବେ, ବାପା ଯଦି ଚାଲିଯିବେ, ତାହେଲେ ତାଙ୍କର ମୃତ ଦେହକୁ ଅଭିଷେକ କରିବେ ଯେମିତି, ଆଉ ପ୍ରକୃତରେ ଅଭିଷେକ କରିବା ପାଇଁ ରଖିଥିବେ। କିନ୍ତୁ ଯୀଶୁ ଯେତେବେଳେ ସିମନ ପୁଷ୍ଟି ଘରକୁ ଆସୁଛନ୍ତି, ଆଉ ସେ ସ୍ତ୍ରୀ ଲୋକ ନିଜକୁ ବାଢେଇଥିବେ ସେ କେତେ କଦର୍ଯ୍ୟ ଆଉ କେତେ ଦୁଷ୍ଟ। ସେଥିପାଇଁ ଯୀଶୁଙ୍କ ଛଡା ତାଙ୍କ ପାଇଁ ଆଉ କିଛି ମୂଲ୍ୟ ନଥିଲା। ସେଥିପାଇଁ ସେ ସ୍ତ୍ରୀ ନିଜର ସବୁଠାରୁ ମୂଲ୍ୟବାନ ବିଷୟ ସେ ଢାଳି ଦଉଛନ୍ତି, ଆଉ ଯୀଶୁଙ୍କର ଶରୀରକୁ ମରିବା ପୂର୍ବରୁ ସେ ପ୍ରକୃତରେ ଯୀଶୁଙ୍କର ସମାଧିର ପ୍ରସ୍ତୁତ କରୁଛନ୍ତି। ତ ସେ ସ୍ତ୍ରୀ ଲୋକ ଜାଣିଥିଲେ କାହିଁକି ଜଗତକୁ ଆସିଲେ, ମୋର ପରିଚାଳନା ନିମନ୍ତେ, ମତେ ଧାର୍ମିକ କରିବା ନିମନ୍ତେ। ସେଥିପାଇଁ ସ୍ତ୍ରୀ ଲୋକଙ୍କର ହୃଦୟରେ ଯୀଶୁଙ୍କ ଛଡା ଆଉ କିଛି ଅଧିକ ମୂଲ୍ୟ ନଥିଲା। ଏ ଜଗତରେ ଆମେ ବଞ୍ଚିଲୁ, ଆଉ ସତରେ ଏଇ ଜଗତରେ ଆମେ ମାନେ ଚାଲିଯିବୁ, କିଛି ନ ନେଇକି ଆସିଛୁ, କିଛି ନ ନେଇକି ଚାଲିଯିବୁ। କିନ୍ତୁ ସ୍ୱର୍ଗର ଉପହାର ଆଉ ଦାନ ପ୍ରଭୁ ପ୍ରସ୍ତୁତ ଯାହା କରିଥିଲେ ଆମମାନଙ୍କ ନିମନ୍ତେ, ତା ହଉଛି ଅନନ୍ତ ଜୀବନ, ପାପ କ୍ଷମା, ପବିତ୍ର ଆତ୍ମା, ଏ ପରିତାଣ ପ୍ରଭୁ ଏ ସବୁ ଆମକୁ ଦେଇଛନ୍ତି। ଯୀଶୁଙ୍କୁ ବିଶ୍ୱାସ କଲେ ଆମେ 3ଟା ଜିନିଷ ପାଉଛୁ।
गोटे हूँ अनंत जीवन पाऊँ आ गोटे हूँ मृत्यु को अतिक्रम करूँ आ विचार आम प्रवेश करूँ ना आम जो चली जाऊँ खाली जाऊनु कि सब जिनस धरिकी जाऊँ से वर्षर प्रतिज्ञा जमी आज आम भल करूना आम जदि विलंब करवा अमंगल जिन घटो कि आज सुसंवाद दिन चल आम जनइबा से चार जन कुष्ठी हृदय हृदय आसिले बसी रही मरबू सेकेंड हृदय आसिला आज आम भल करूनु से केवल खाଇବା ପିଇବା ଆଉ ଜମା କରିବାରେ ଫୋକସ କରୁନାହାନ୍ତି କିନ୍ତୁ ଏ ସୁସମ୍ବାଦ ଜଣେଇବାରେ ଫୋକସ କରୁଛନ୍ତି ଆଉ ପ୍ରଭୁ ଯାହା ପ୍ରସ୍ତୁତ କରିଥିଲେ ସମସ୍ତଙ୍କୁ ଜଣାଉଛନ୍ତି ତ ଆଜି ମଧ୍ୟ ଚାଲନ୍ତୁ ଆମମାନେ ସୁସମାଚାର ବି ପ୍ରଚାର କରିବା ଆଉ ଏ ହୃଦୟ ସମସ୍ତଙ୍କ ମଣ୍ଡଳୀରେ ପ୍ରକୃତରେ ବାଣ୍ଟିବା ଯେ ଆମ ପାଇଁ ପ୍ରଭୁ ଏତେ ମୂଲ୍ୟବାନ ସୁସମାଚାର ଦେଲେ ପରିତାଣ ଦେଲେ ଆଉ ଭାରତ ବର୍ଷର ଅନେକ ଲୋକ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ପାପରେ ଅଛନ୍ତି ପରିତାଣ ଯଦି ସାଧନ ହେଇସାରିଛି ଆମେ ଉପଭୋଗ କରୁଛୁ ସକାଳେ ଉଠିକି କିନ୍ତୁ ସେ ଜାଗାରେ ଅନେକ ଲୋକ ଅଛନ୍ତି ଯିଏ ଯୋଉମାନେ କି ପାପ ପାଇଁ କଷ୍ଟ ପାଇ ଆଜି ପର୍ଯ୍ୟନ୍ତ ନିଜକୁ ପାପୀ ମନେ କରୁଛନ୍ତି ତ ଚାରି ଜଣ କୁଷ୍ଟି ଯେମିତି ଉଠିଲେ ଆଉ ଚାଲିଲେ ପ୍ରଭୁ ମହାନ ଭାବରେ କାର୍ଯ୍ୟ କଲେ ଆମର ସମସ୍ତଙ୍କ ଦ୍ୱାରା ମଧ୍ୟ ପ୍ରଭୁ ସେଇଭଳି ଭାବରେ କାର୍ଯ୍ୟ କରିବେ ସେଥିପାଇଁ କମିଟମେଣ୍ଟ ଅଫରିଂ ହଉ ବା ପ୍ରିପାରେସନ ହଉ ଏବେ ମଧ୍ୟ ଆମେ ଗୋଟେ ଚର୍ଚ୍ଚକୁ ଆସିଛୁ ଆଉ ଏଇ ଜାଗାରେ 100 ଜଣ ପାଷ୍ଟର ମାନଙ୍କୁ ଇନଭାଇଟ୍ କରିଛୁ ଜଳଖିଆ ପ୍ରକୃତରେ ସେମାନେ ଖାଇବେ ପାଷ୍ଟର ପଲ୍ ସଙ୍ଗ ସେମାନଙ୍କୁ ପ୍ରକୃତରେ ପ୍ରଚାର ମଧ୍ୟ କରିବେ ସେଥିପାଇଁ ପାଷ୍ଟର ପାଙ୍କର ସିଏଲଏଫ ମିଟିଂ ପୂର୍ବରୁ ଏମିତି ଲିଡର୍ସ ମାନଙ୍କୁ ଜମା କରିକି ସେମାନେ ଯେମିତି ସେମାନଙ୍କର ପାଷ୍ଟର ମାନଙ୍କୁ ନେଇକି ଆସିବେ ସେଥିପାଇଁ ଆମେ ପ୍ରତ୍ୟେକ ପ୍ରିପାରେସନ କରୁଛୁ ତ ଆପଣ ମାନେ ମଧ୍ୟ ସମସ୍ତେ ଆଉ ଏ ସିଏଲଏଫ ନିମନ୍ତେ କାଣ୍ଟାଡର ନିମନ୍ତେ ଅଫରିଂ ନିମନ୍ତେ ସମସ୍ତ ବିଷୟ ନିମନ୍ତେ ପ୍ରାର୍ଥନା ସହ ଆଉ ପ୍ରକୃତରେ ଆମ ସାଙ୍ଗରେ ରୁହନ୍ତୁ ଧନ୍ୟବାଦ ସମସ୍ତଙ୍କୁ ଏତିକି ମୁଁ କହିବି ନମସ୍କାର ସମସ୍ତଙ୍କୁ ନମସ୍କାର